ପିଲାମାନେ ଆଜି ଆମେ ଓଡ଼ିଆ ଭାଷା ସାହିତ୍ୟର ଏକ କବିତା ପାଠ କରିବାକୁ ଯାଉଛେ ସେ କବିତାର ନାଁ ହେଉଛି ମଙ୍ଗଳେ ଐଲା ଉଷା ମୂଳ କାବ୍ୟ ହେଉଛି ତପସ୍ୱିନୀ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ପିଲାମାନେ ଏଇ ବିଷୟକୁ ଆସିବା ପୂର୍ବରୁ କବିତାକୁ ଆସିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ସାଧାରଣ ଛୋଟିଆ ପୌରାଣିକ ରାମାୟଣ ଗଳ୍ପ ଉପସ୍ଥାପନ କରିବି ସେ ଗପଟି ହେଉଛି ରାମ ରାବଣର ଯୁଦ୍ଧ ସରିଯାଇଛି ଲଙ୍କା ଜୟ କରିସାରିବା ପରେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍ତି ଅଯୋଧ୍ୟାର ଅଭିଷେକ ହୋଇଛି ଅଭିଷେକ ହେଲା ପରେ ରାମଚନ୍ଦ୍ର ରାଜା ହିସାବରେ ତାଙ୍କର କିଛି କର୍ତ୍ତବ୍ୟ ପାଳନ କରୁଛନ୍ତି ସେ କର୍ତ୍ତବ୍ୟ କ'ଣ ରାତ୍ର ସମୟରେ ନଗର ପରିଭ୍ରମଣ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଳି ଲାଗିଛନ୍ତି କଳିକି ଲାଗିବାର ଉଦ୍ଦେଶ୍ୟ ହେଉଛି ସ୍ୱାମୀ କହୁଛି ଯେ ତୁ ତିନି ଦିନ ପାଇଁ ଯାଇଥିଲୁ କଣ୍ଟ କରିକି ବାପ ଘରକୁ କିନ୍ତୁ ଆଉ ଦିନ ଅଧିକ ରହିଲୁ କାହିଁକି ଗୋଟିଏ ଦିନ ଅଧିକ ରହିବାର କାରଣ କ'ଣ ସ୍ତ୍ରୀ କହୁଛି ଯେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଚଉଦ ମାସ ରହିଲେ ଲଙ୍କାପୁରୀରେ ରାମଚନ୍ଦ୍ର ତାଙ୍କୁ ଗ୍ରହଣ କଲେ ରାଜା ତ ଗ୍ରହଣ କଲେ ତୁମେ ଗ୍ରହଣ କରିବାକୁ ଅସୁବିଧା କ'ଣ ଅଛି ଏ କଥା ପଡ଼ିଲା ରାମଚନ୍ଦ୍ରଙ୍କ କାନରେ ରାଜାର ଗୋଟେ ଧର୍ମ ଅଛି ରାଜଧର୍ମ ପାଳନ କରୁଛନ୍ତି ପର ସମୟରେ କହିବି ବିଷକୁ ଆସିବା ପରେ ରାଜଧର୍ମ ପାଳନ କରିବି ସେ ଫେରି ଆସିଛନ୍ତି ଚିନ୍ତା କରି ଫେରି ଆସିଛନ୍ତି କେଉଁଠିକି ନା

সীতা বস্তু মা কোনো প্ৰণাম কলে ভাই আদেশ পালন কৰি আমি চিন্তা কৰিব গোটেই গীতটি ৰামক আজ্ঞা পালন কৰি আছুন অগ্ৰজ আজ্ঞা বহমিত্ৰী ৰ ৰাম হৃদয় জ্যোৎস্না বৈদেহী সতী যে বিসৰ্জী ভাগি ৰথী তেউটাইলে ৰথ অথয় মনে যে লেউটাইলে ৰথ অথয় মনে

ଆଶ୍ଚର୍ଯ୍ୟ ହୋଇଗଲେ ଇଏ କିଏ ହୋଇପାରନ୍ତି ଭାବିଲେ କିଏ ହେବେ ମନରେ ଆସିଲା ତାଙ୍କର ଚିନ୍ତାଧାରା ମୁନିକନ୍ୟା ମାନଙ୍କର ସେ କିଭଳି ଦେଖାଯାଉଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି ତାକୁ ଉପସ୍ଥାପନ କରିଛନ୍ତି ଆମର କବି ଗଙ୍ଗାଧର ମେହେର ତାଙ୍କ ତପସ୍ୱିନୀ କାବ୍ୟରେ ଚିନ୍ତା କରୁଛନ୍ତି ଯେ ସ୍ୱର୍ଗପୁର କେଉଁ ଦେବିକି ସଦ୍ୟ ସାପର ଫଳେ ସଦେହରେ ଖସି ପଡ଼ିଛି ଆସି ଅବନି ତଳେ ଜଣେ ମୁନିକନ୍ୟା କନ୍ୟା ଚିନ୍ତା କଲେ ଯେ ସଦ୍ୟ ସାପଗ୍ରସ୍ତ ହୋଇକି କୌଣସି ଦେବୀ ସ୍ୱର୍ଗପୁରରୁ ଖସି ପଡ଼ିଛନ୍ତି ଆଉ ଜଣେ ଚିନ୍ତା କରୁଛନ୍ତି ତା ନୁହଁ ଇଏ ବୋଧେ ଇନ୍ଦ୍ରଙ୍କ ସ୍ତ୍ରୀ ସଚି ଆକାଶରେ ବୁଲୁଥିଲେ ନଭମଣ୍ଡଳରେ ବୁଲୁଥିଲେ ଐରାବତ ଅସ୍ଥି ଉପରେ ବାଇଚାନ୍ସ ବାଲାନ୍ସ ଭେଲ୍ ହୋଇ ଖସିପଡ଼ିଛନ୍ତି ଭ୍ରମୁଭ୍ର ମୁଙ୍କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି ପୁରନ୍ଦର ପୁର ବାସିନୀ ପଡ଼ି ଅଛନ୍ତି ଗଢ଼ି योभरि अनेक चिन्ता चाहिँ गले निकट बाल् निकट महर्शिंग निकटु गले महर्षिंके महर्षिं कहिले के देखाऊटी के भिलिए कि सुन्दर दिशु मुख कुरा सिन्दुर विन्दु मुख कमल कु दिशै जे नहे पूर्णिमा इन्दु सुन्दर देखाहे सिन्दुर बिन्दुटिए पिन्धि निश्चित भावितता কিন্তু মুখমণ্ডলটি মলিম পড়ে যাই বাল্মীকি চিন্তা কলে ধ্যান বসলে জে হচ্ছেন অযোধ্যার পাটরাণী সীতা বাল্মীকি আসলে সীতা নিকটক সীতা কান্দুটি বাল্মীকি পৌঁছা পরে কহিলে মা মো সাশ্রম চাল কেবেহেলে কৌশি স্ত্রী লোক ওটা ভালো দাঢিয়া বাবাজি সাংরে মোটে জীবনী বিশ্বাস নয় পর্যন্ত বাল্মীকি কহিলে মা ବିଶ୍ୱାସ କର ତୁମର ଶ୍ୱଶୁର ତୁମର ବାପା ଏ ଉଭୟ ହେଉଛନ୍ତି ମୋର ବନ୍ଧୁ ତେଣୁ ସେ ଯେହେତୁ ମୋର ବନ୍ଧୁ ମୁଁ ତୁମର ବାପ ତୁଲ୍ୟ ତୁମେ ମୋ ସାଙ୍ଗେ ଚାଲି ଆସ କହିଲେ ଶ୍ୱଶୁର ତୋହର ଶୃତ ସେହି ହିଁ ପରି ତୋ ପିତା ଏ ନିସଙ୍କୋଚେ ରହ ଆଶ୍ରମେ ମଣି ହିଁ ସଂସାର ପିତା କହିଲେ ତୁ ମୋ ଆଶ୍ରମରେ ରହିବୁ ସଂସାରକୁ ପିତା ବୋଲି ଧରିନେ ଆଉ ଯେ ସଂସାରର ପିତା ବୋଲି ମୋତେ ଧରିନି ଉଭୟ ଚିନ୍ତା କରିକି ମୋ ଆଶ୍ରମକୁ ଚାଲି ଆସ ଚାଲିଲେ ଆଗରେ ଚାଲିଲେ ମହର୍ଷି ପଛେ ସୀତା ପହଞ୍ଚିଲେ ଆଶ୍ରମ ନିକଟରେ ବିଲେ ତାପରେ ଯିବା ଆମେ ଗୋଟିଏ ପୁଣି ଗୋଟିଏ ଚିତ୍ରକୁ ଯିବା ଗଙ୍ଗା କୂଳରେ ସୀତା କିନ୍ତୁ କାନ୍ଦୁଛନ୍ତି ବସିକି ତା'ପରେ ସମୟରେ ଦେଖ ଟିକେ ବାଲ୍ମିକ ନିକଟକୁ ଆଗମନ କରିଛନ୍ତି ସୀତା ଆଶ୍ରମରେ ଅଛନ୍ତି ସୀତା ବାଲ୍ମିକ ବୁଝାଉଛନ୍ତି ସୀତା ବାଲ୍ମିକ ଆଶ୍ରମ ନିକଟରେ ବା ଆଶ୍ରମରେ ରହିଛନ୍ତି କୁଡ଼ିଆରେ ଏ ହେଉଛି ଆଶ୍ରମବାସିନୀ ତପସ୍ୱିନୀ ସୀତା ବୋଇଲେ ଚିତ୍ର ଦେଖୁଛ

ଏସବୁ ଦୃଶ୍ୟକୁ ମାନସ ପଟରେ ଚିନ୍ତା କରି କବି ଗଙ୍ଗାଧର ମେହେର ସ୍ୱଭାବ କବି ଗଙ୍ଗାଧର ମେହେର ସେ ମନେ ପକାଇଲେ ଉତ୍ତର ରାମାୟଣ ଦୃଶ୍ୟକୁ ସୀତାଙ୍କର ବନବାସ ଦୃଶ୍ୟକୁ ବାଲ୍ମିକି ଆଶ୍ରମ ଭିତର ଦୃଶ୍ୟକୁ ତାଙ୍କର ମନ ଧାଇଁଗଲା ସେଇଠିକି ତାଙ୍କର ଚିନ୍ତା ଚେତନା ସବୁଠି ସେଠିକି ଚାଲିଗଲା ଗଲା ପରେ ସେ ଲେଖିଲେ ତପସ୍ୱିନୀ କାବ୍ୟ ଯେଭଳି ଭାବରେ ଆମର ରହିଛି ସ୍ୱର୍ଗ ଆମର ତପସ୍ୱିନୀ କାବ୍ୟରେ ବିଭିନ୍ନ ଭାଗ ଯେଉଁ ଭାଗ ଭାଗ ହେଇଛି ତାକୁ ସ୍ୱର୍ଗ କୁହା ହୋଇଛି ବୈଦେଶିକ ଆସିଲେ ପଳେଇଥିଲ ତାକୁ ଛାନ୍ଦ ଛାନ୍ଦ କୁହା ହେଉଥିଲା କିନ୍ତୁ ତପସ୍ୱିନୀ କାବ୍ୟରେ ତାକୁ ସ୍ୱର୍ଗ କୁହାଯାଇଛି ପ୍ରଥମ ସ୍ୱର୍ଗରେ କହିଛନ୍ତି ଗଙ୍ଗାଧର ମେହେର ଯେ ତାଙ୍କର ମନ ଯାଇଛି କେଉଁଠିକି ନା ବାଲ୍ମିକି ଆଶ୍ରମକୁ କ'ଣ ପାଇଁ ନା ନିର୍ବାସିତ ସୀତାଙ୍କୁ ଦର୍ଶନ କରିବା ପାଇଁ ସେତିକି ନୁହଁ ମାଆଙ୍କୁ ଡାକିଛନ୍ତି ଯେ ମା ପ୍ରକୃତରେ ସୀତା ନାହାନ୍ତି କିନ୍ତୁ ମୋତେ ଏଭଳି ଶକ୍ତି ଦାନ କର ଯେ ମୋ ମନ ପବିତ୍ର ହେବ ମୁଁ ଦେଖୁଥିବି ମାନସ ପଟରେ ହାତରେ ଲେଖୁଥିବି ମାନସ ପଟରେ ଦେଖୁଥିବି ହାତରେ ଦେଖୁ ଲେଖୁଥିବି ବାଲ୍ମୀଙ୍କ ଆଶ୍ରମକୁ ଧାଇଁଅଛି ମହନ କରିବାକୁ ନେବା ସୀତା ସୀତାଙ୍କ ଦର୍ଶନ ତ ବାଲ୍ମିକ ଆଶ୍ରମକୁ মন ধ কাহাৰ ন গংগা ধৰ মেহৰকৰ পুনি যে কৃপা বহি কৃপা মই শক্তিদান কৰ পবিত্ৰ হে উ মন দেখিলে ক্ষি কৰাক সুমৰণা মা ভাৰতীক সুমৰণা কৰি মা মতে এতি কৃপা কৰ শক্তিদান কৰ মোৰ মন পৱিত্ৰ হ'ব মই মনে দেখিবি পবিত্ৰ জিষ দেখিবি ଏବଂ ହାତରେ ସେ ପବିତ୍ର ଜିନିଷକୁ ଲେଖିବି ପବିତ୍ର କଥାକୁ ଲେଖିବି ସେହି ରାମାୟଣର କଥାକୁ ସେ ମା' ସୀତାଙ୍କର କଥାକୁ ସେ ରାମଚରିତକୁ ମୁଁ ଲେଖିଚାଲିବି ଏ ଆଶା କରି ମା'ଙ୍କ ନିକଟରେ ଶରଣାର୍ଥୀ ହୋଇ ଆରମ୍ଭ କରିଛନ୍ତି ତାଙ୍କର କାବ୍ୟ ତପସ୍ୱିନୀ କାବ୍ୟ ପିଲାମାନେ ପୁଣି ଯିବା ଆଉ ଟିକେ ଆଗକୁ ୟା ପରେ ତୁମେ ଦେଖ ପିଲାମାନେ ଫଟୋଟିଏ ପିଲାମାନେ ଇଏ ହେଉଛି ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀ ସ୍ୱଭାବ କହି ଗଙ୍ଗାଧର ମେହେର ଅଠରଶହ ବାଷଠି ମସିହାରେ ଜନ୍ମଗ୍ରହଣ କରିଥିଲେ ଉଣେଇଶହ ଚବିଶ ମସିହାର ତାଙ୍କ ତିରୋଧାନ ହୋଇଥିଲା ତାଙ୍କ ଜନ୍ମ ହେଉଛି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ତାଙ୍କର କାବ୍ୟ ପ୍ରତିଭା ଭିତରେ ଇନ୍ଦୁମତୀ ଉତ୍କଳ ଲକ୍ଷ୍ମୀ କିଚକ ବଦ୍ଧ କବିତା କଲୋଳ ତପସ୍ୱିନୀ ପ୍ରଣୟ ବଲ୍ଲରୀ ଅର୍ଘ୍ୟ ଥାଳି ତା'ପରେ ପିଲେ ଆମେ କବିତାକୁ ଆସିବା କବିତାର ନାଁ ହେଲା ମଙ୍ଗଳେ ଅଇଲା ଉଷା ଆମେ ପିଲାମାନେ ପ୍ରଥମେ କବିତାଟିକୁ ଚୋଖି ରାଗରେ ଗାନ କରିବା ପଢ଼ିବା ତାପରେ আমি বিষয়ক আচিবা মংগল ইউষা বিকৰা জীৱ দৃশা জানকী দৰ্শন তৃশা হৃদয় বহি কৰ পল বেহনী হাৰ মুক্ত ধৰি উপহাৰ সতী কা শোবাৰ প্ৰাংগণে ৰ কল কণ্ঠ কণ্ঠে কহী ৰাতি পাহা হিলে কবিতাৰ না হ'লে মংগলে অইলা উষা আমে প্ৰথমে দেখিবা কবি কাহি এ কবিতাৰ নাটি দিলে মংগলে অইলা উষা ମଙ୍ଗଳ ଶବ୍ଦର ବ୍ୟବହାର କାହିଁକି ହୋଇଛି ମଙ୍ଗଳ ଶବ୍ଦର ବ୍ୟବହାର କେଉଁ କେଉଁ ଜାଗାରେ ହେଇଛି ଆମେ ଏହାକୁ ଚିନ୍ତା କରିବା ଟିକେ ଆସିବା ପିଲାମାନେ ଆଉ ଟିକିଏ ଆଗକୁ ଯିବା ଆମେ ମଙ୍ଗଳ ଶବ୍ଦର ବ୍ୟବହାରକୁ ଆସିବା ଇଏ ହେଉଛି ବାଲ୍ମିକଙ୍କ ଆଶ୍ରମ ୟା ଭିତରେ ଉଷାରାଣୀ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଆମେ ଯେ ମଙ୍ଗଳ କଥା ଚିନ୍ତା କରିବା ଆଗ ମଙ୍ଗଳ ଶବ୍ଦର ବ୍ୟବହାର ଚିନ୍ତା କରିବା ମଙ୍ଗଳ ଦେଖ ପିଲାମାନେ ମଙ୍ଗଳ ଶବ୍ଦର ବ୍ୟବହାର ହିନ୍ଦୁ ଧର୍ମରେ ଆମ ସଂସ୍କୃତିରେ ଅନେକ ଜାଗାରେ ରହିଛି ଆମେ ପ୍ରଥମେ ଆସିବା ଜଗନ୍ନାଥଙ୍କ ନିକଟରୁ ଜଗନ୍ନାଥଙ୍କର ମଙ୍ଗଳ ଆଳତି ହୁଏ ଉଷା ସମୟରେ ଟିକେ ଲିପିବଦ୍ଧ କରିବ ଉଷା ସମୟରେ ଜଗନ୍ନାଥଙ୍କର ମଙ୍ଗଳ ଆଳତି ହୁଏ ଯେଉଁଠିକି ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରାଯାଏ ଏହାପରେ ପିଲା ଦେଖ ଟିକେ ଏଇ ମଙ୍ଗଳ ସମୟ ଆଉ ଦେଖିବା ଆମେ ଟିକେ ଉଷା ସମୟ ଆସିଛି ମଙ୍ଗଳ ସମୟ ଆଉ କ'ଣ ନା ଏଇ ମଙ୍ଗଳ ସମୟ ଭିତରେ ଉଷା ଉଷା ଆସିଛନ୍ତି ସେ ହେଉଛି ମଙ୍ଗଳ ସମୟ ଉଷା ସମୟ ହେଉଛି ମଙ୍ଗଳ ସମୟ আগ উষা আমি আচিব উষা কি প্ৰথমে জানিব দৰকাৰ আমি উষা হেঁচি গোটেই সময়ৰ অৱধি কণ সময়ৰ অৱধি সূৰ্য উদয়ৰ বা মিনিট পূৰ্বৰ আলোকৰেখা ধীৰে ধীৰে পৃষ্ঠ পৃথিৱী পৃষ্ঠু আছে তুমাক ব্লাবোৰ্ড কুটি যি কলাপা ভিতৰত দেখিব পিলা মানে আমি ভূগোল তোমালোকে ভূগোল পাঠকু সূৰ্য উদয় হবাৰ বাী পূৰ্ৱৰু যেতবে সূর্য উদয় হতে বা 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 মিনিট পূর্বর তার অর্থ অঠর ডিগ্রি দ্রাঘিমা রেখা ঠার সূর্যকর ধীরে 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 পৃথিবী পৃষ্ঠক সেই অনুপাতের পদ্মফু ধীরে ধীরে খুলে যায় সি হচ্ছি প্রকৃতির প্রমাণ তেম আসা পরে ই অগ্রী গোটে ডিগ্রি দ্রাঘিমা রেখা পাই চারি মিনিট লাগে তো অঠর চৌ বা সেই অনুপাত পদ্ম ফুল ধীৰে ধীৰে উদ্ভাৱিত হোৱে বা খোলে তাৰপৰা পিলে দেখ ই হ'ল প্ৰকৃতিৰে আনি উষা উষা সময় ভৌগলিক কাৰণ দিল আমাৰ ডক্টৰ চক্ৰধৰ বিশ্বল সাহিত্যিক সেই কহা সময় কা কয়া ন কাক ৰা ভুই নদী চে তাক বোলিব কাক ৰা ভুই নদী চে তাক বোলিবা সবুগ্ৰহ যাক থাই বহিলে আমি তেতিয়া মূষা তাৰ্থ ଉଷା ସମୟରେ କୌଣସି ଗ୍ରହର ପ୍ରଭାବ ପଡ଼େ ନାହିଁ ତେଣୁ ସିଏ ଗୋଟେ ମଙ୍ଗଳ ମୁହୂର୍ତ୍ତ ତାପରେ ପିଲା ଦେଖ ଆମର ଆସିବା ଆମେ କେଉଁଠିକି ନା ବିକଚ ରାଜୀବ ଦୃଷା ଉଷା ସମୟ ଜାଣିଲେ ପିଲାମାନେ ଉଷା ଗୋଟେ ସୁନ୍ଦର ସମୟ ବାସ୍ତରୀ ମିନିଟ୍ ଅବଧି ସିଏ ହେଉଛି ସୂର୍ଯ୍ୟ ଉଦୟର ପୂର୍ବ ସମୟ ସେହି ସମୟରେ ମୁଁ ଟିକିଏ କ୍ଲିଷ୍ଟ ଅଂଶକୁ ଯିବି ତାପରେ ବ୍ୟାଖ୍ୟା କରିବା ବିକଚ ରାଜୀବ ଦୃଶା ଦୃଶା

ଉଷା କିଏ ମୁଁ ତ କହିଥିଲି ଉଷା ଗୋଟିଏ ସମୟର ଅବଧି କିନ୍ତୁ ଗଙ୍ଗାଧର ମେହେର ବିଶେଷ ଭାବରେ ଉପସ୍ଥାପନ କଲେ ଯେହେତୁ ସ୍ୱଭାବ କବି ସେ ଉପସ୍ଥାପନ କଲେ ଯେ ଉଷା ସମୟର ଅବଧି ନୁହଁନ୍ତି ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ପ୍ରକୃତି ରାଣୀ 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 କି ଦର୍ଶନ କରିବାକୁ ଆସିବେ ରାଣୀଙ୍କ ସହିତ ରାଣୀଙ୍କର ଦର୍ଶନ ଦର୍ଶନ ହେବ ସତୀ ରାଜ୍ୟର ରାଣୀ ସୀତା ଏବଂ ପ୍ରକୃତି ରାଜ୍ୟର ରାଣୀ ଉଷା ଉଷା ଆସୁଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ କିଭଳି ଆସୁଛନ୍ତି କିଭଳି ଦେଖାହେଉଛନ୍ତି ତାଙ୍କର ମନରେ କି ପ୍ରକାର ସଦା ରହିଛି ଏ ସଦା ଭିତରେ ଆମେ ଦେଖିବା ବିକଚ ରାଜୀବ ଦୃଶା ପିଲାମାନେ ଦୃଷା ଦୃଶାତୁ ଟାପ୍ରତ୍ୟ ଅର୍ଥାତ୍ ଯାହାଦ୍ୱାରା ଦୃଶ୍ୟମାନ ହୁଏ ଚକ୍ଷୁରେ ଆମେ ଦୃଶ୍ୟ ଦେଖୁଛେ ତେଣୁ ଦୃଷା ହେଉଛି ଚକ୍ଷୁ ତେଣୁ ବିକଚ ରାଜୀବ ଦୃଶା ପ୍ରସ୍ଫୁଟିତ ପଦ୍ମନେତ୍ର କାହାର ଇଏ ହେଉଛି ଉଷାଙ୍କର ଉଷା ପ୍ରସ୍ଫୁଟିତ ପଦ୍ମନେତ୍ରକୁ ନେଇ ସୀତାଙ୍କ ଦର୍ଶନ ପାଇଁ ଆସୁଛନ୍ତି ସୀତା ଅଛନ୍ତି କେଉଁଠି ବାଲ୍ମିକି ଆଶ୍ରମ ଭିତରେ ଅଛନ୍ତି ତେଣୁ ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର କର ପଲ୍ଲବ କର ହେଉଛି ହସ୍ତ ପଲ୍ଲବ ହେଉଛି ପତ୍ର କର ରୂପକ ପଲ୍ଲବ ତେଣୁ କଅଡ଼ିଆ ପତ୍ରଗୁଡ଼ିକୁ କବିତାଙ୍କ କଳ୍ପନାରେ ଉଷାଙ୍କର ହସ୍ତ ରୂପେ ବର୍ଣ୍ଣନା କରିଛନ୍ତି ତା ଦେହରେ ଶିଶିର ବିନ୍ଦୁ ଗୁଡ଼ିଏ ପଡ଼ିଛି ସେଗୁଡ଼ିକ ହେଉଛି ମୁକ୍ତା କବିଙ୍କ କଳ୍ପନାରେ ତେଣୁ କବି ଏଠି ମାନବୀୟ ଜୀବନ ରୂପ ଦେଇଛନ୍ତି ପ୍ରକୃତିକୁ ଆସିଛନ୍ତି କିଏ ଉଷା ଆସିଛନ୍ତି ପ୍ରକୃତି ରାଣୀ ଉଷା ସତୀ ରାଜ୍ୟର ରାଣୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି କେଉଁଠି ଅଛନ୍ତି ଡାକୁଛନ୍ତି ବାହାରେ ଭିତରକୁ ଯାଉନାହାନ୍ତି ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ପ୍ରାଙ୍ଗଣ ହେଉଛି କୁଡ଼ିଆ ଆଗରେ ଥିବା ଗୋଟିଏ ଛୋଟ ଅଗଣା ସେଇଠି ରହିକି ଡାକୁଛନ୍ତି ସୀତାଙ୍କୁ କ'ଣ ନା କେଉଁ କଣ୍ଠରେ କୋମଳ କଣ୍ଠରେ କୋଇଲି କଣ୍ଠରେ ପଞ୍ଚମସ୍ୱରରେ ଅତି ସୁମଧୁର କଣ୍ଠରେ ଡାକୁଛନ୍ତି ହେ ସତୀ ସୀତା ତୁମେ ଦର୍ଶନ ଦିଅ ରାତି ପାହିଲାଣି ରାତି ରାତି ପାହିଲାଣି ଉଷାଙ୍କ ଆଗମନ ଅଛି ତୁମେ ବର୍ତ୍ତମାନ ଦର୍ଶନ ଦର୍ଶନ ଦିଅ ତେଣୁ ପିଲାମାନେ ଟିକିଏ ଦେଖିବା ଆମେ କଳକଣ୍ଠ ହେଉଛି କୋଇଲି কৈলীৰ স্বৰ হ'ল পঞ্চম স্বৰ আম সাধাৰণত হিন্দু সংগীত শাস্ত্ৰৰে বৰ্ণ বৰ্ণিত সাতটি স্বৰ চাৰি গামা পা ধানি এই সাতটি অক্ষৰ সাতটি স্বৰৰু গৃহীত হৈ যথা সপ্তস্বৰ আকৌ কহেঁতে তেণু ই হ'ব সপ্তসস্বৰ কৈলি স্বৰ হ'ল পঞ্চমস্বৰ সবুঠাই সুমধুৰ স্বৰ কোমলস্বৰ হ'ব কৈলি সুতৰাং উষা কোমলস্বৰৰে ডাকিচোন সীতাং ଦର୍ଶନ ଦେବା ପାଇଁ ପିଲାମାନେ ଯାଉ ଗୋଟିଏ କଥା କହିବି ପ୍ରଥମେ ଲେଖା ହେଇ ସତୀ ଦୀର୍ଘ ହିଁ ଅଛି ତାପରେ ସତୀ ଅଛି ଦରସନ ଦିଅ ସତୀ ରାତି ପାହିଲା ଦ୍ୱିତୀୟ ସତୀ ହର୍ଷୋଇ ହେଇଛି କାରଣ ସମ୍ବୋଧନରେ ହର୍ସୋଇ ହୁଏ ସମ୍ବୋଧନରେ ସଖୀ ସତୀ ଏ ହର୍ଷ ହେବ ତେଣୁ ଦରସନ ଦିଅ ସତୀ ରାତି ପାହିଲା ଏଥର ପିଲାମାନେ ଆମେ ଆସିବା କେଉଁଠିକି ନା ଆମର ବିଷୟକୁ ଆସିବା ବିଷୟର ଭାବାର୍ଥ ଜାଣିବା ପ୍ରକୃତି ରାଣୀ ଉଷା ସତୀ ରାଜ୍ୟର ରାଣୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ନିର୍ବାସିତା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ରାଣୀ ରାଣୀକି ଦର୍ଶନ କରିବା ପାଇଁ ଆସୁଛନ୍ତି କେବେ ହେଲେ ଖାଲି ହାତରେ ଆସିବେନି ନିଶ୍ଚିତ ଭାବରେ ଉପହାର ଆଣିକି ଆସିବେ କବିଙ୍କ କଳ୍ପନାରେ ଏ ବିଷୟରେ ତପସ୍ୱିନୀ କାବ୍ୟରେ କବି ଏ ପ୍ରକୃତିକୁ ଜୀବନ୍ତ କରିଛନ୍ତି ପ୍ରକୃତି ହେଇଛି ଜୀବନ୍ତ ରସମୟ ଏବଂ ପ୍ରକୃତି ଜୀବନ୍ତ ଭିତରେ ইয়ে ক' হৈছিল মাল মানৱীয় মূল্যবোধ মানৱীয় তত্ব প্ৰকৃতি ভিতৰত অৱতাৰণ কৰি কবি গংগা ধৰ মেহৰ তুমি উষা হৈ প্ৰকৃতি কন্যা প্ৰকৃতি ৰাণী তেণু সি আছিল মানৱীয় ৰূপ ধৰিকি আছিল এই প্ৰকৃতি ভিতৰত মানৱ জীৱন দৰ্শনৰ ধাৰা প্ৰফলিত হৈছিল তে আছিল উষা দৰ্শন কৰিব ভিতৰত আমি দেখু যে আমি প্ৰথম পদ ভিতলে কণ কেতিগে তথ্য পাইলে উষা আ কমিটি আসছেন দেখা যাচ্ছেন কমিটি দেখা যাচ্ছেন আসছেন প্রসুটিত পদ্ম নেত্র নিয়ে আসছেন দ্বিতীয় রাশি কোণ না আসি কোণ কিভাবে ভাবেন খালি হাতে আসবে নি উপহার ধরিক আসছেন নিহার রূপক উপহার ধরি আসছেন ডাকুন্দ কৌঠাই সতী সীতা বাস বাহার যে কুটির তাঁর উদ্দিষ্ট লাাল্মিকি আশ্রমে তা আগে থাকে অগণা বা প্রাঙ্গণ ଯେଉଁ ଅଞ୍ଚଳଟି ଘେରା ହୋଇଥାଏ ପାଚେରୀ ଦ୍ୱାରା ଯାହାକି ସ୍ତ୍ରୀ ଲୋକମାନଙ୍କର ଚଳପ୍ରଚଳ ପାଇଁ ଉଦ୍ଦିଷ୍ଟ ସେଇ ଜାଗାରେ ରହି ଡାକୁଛନ୍ତି ହେ ସତୀ ସୀତା ରାତି ପାହିଲାଣି ତୁମେ ଦର୍ଶନ ଦିଅ ଏ ହେଉଛି ଏଇ ପଦଟିର ଧାରଣା ତେଣୁ ଆମେ ଦେଖିବା ଟିକେ ପିଲାମାନେ ଟିଫିନ୍ ଅ ନିଶ୍ଚିତ ଭାବରେ ଖାତାରେ ପ୍ରଥମ ପଦର ପ୍ରତ୍ୟାଶିତ ମୁଖ୍ୟ ଧାରଣା କ'ଣ ପ୍ରକୃତି ରାଣୀ ଉଷା ସ୍ୱଭାବ ସୁଲଭ ମାନବୀୟ ଗୁଣ ଧାରଣ ପୂର୍ବକ নির্বাসিতা সীতা দর্শন করিয়া বাল্মীক আশ্রমকে আগমন করেছেন এ হচ্ছে প্রথম পদর প্রত্যাশিত মুখ্য ধারণা তাই পিলা আমি দেখা টিকিপরে প্রশ্ন আসা কিছু প্রশ্ন কুসা এই প্রশ্ন মাধ্যমে আমি কিছু প্রত্যাশিত ফল পাইবা কেউ নেত্রে উষা সীতা দর্শন করার আসছেন নেত্র তাঁক এণু পদ্মনেত্র ପ୍ରସ୍ଫୁଟିତ ପଦ୍ମନେତ୍ର ବିକଚ ରାଜୀବ ଦୃଷା ପ୍ରସ୍ଫୁଟିତ ପଦ୍ମନେତ୍ରକୁ ନେଇ ଉଷା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏହାପରେ ପିଲେ ଦେଖ ଦ୍ୱିତୀୟ ପ୍ରଶ୍ନ ସୀତାଙ୍କ ନିମନ୍ତେ କେଉଁ ଉପହାର ଆଣିଛନ୍ତି ସୀତାଙ୍କ ନିମନ୍ତେ ଉଷା କ'ଣ ଉପହାର ଆଣିଛନ୍ତି ସୀତାଙ୍କ ନିମନ୍ତେ ନିହାର ରୂପକ ମୁକ୍ତା ଆଣିଛନ୍ତି କେଉଁଥରେ ନା ଆଣିଛନ୍ତି ତାଙ୍କର ପଲ୍ଲଭ ରୂପକ କର ବା ପତ୍ରୂପକ ହାତରେ ଆଣିଛନ୍ତି ତେଣୁ ସୀତାଙ୍କ ନିମନ୍ତେ କେଉଁ ଉପହାର ଆଣିଛନ୍ତି ନିହାର ରୂପକ ମୁକ୍ତାକୁ ଉପହାର ଆଣିଛନ୍ତି ତାପରେ ଆଶ୍ରମ ବୃକ୍ଷରାଜିର ପତ୍ର ଗୁଡ଼ିକ କବି କାହା ସହିତ ତୁଳନା କରିଛନ୍ତି ଆଶ୍ରମ ବୃକ୍ଷରାଜିର ପତ୍ର ଗୁଡ଼ିକୁ କବି ତୁଳନା କରିଛନ୍ତି କାହା ସହିତ ନା ଉଷାଙ୍କର ହସ୍ତ ସହିତ ତୁଳନା କରିଛନ୍ତି ତାପରେ ଉଷାଙ୍କ କଣ୍ଠସ୍ୱରକୁ କାହା କଣ୍ଠ ସହିତ ତୁଳନା କରାହୋଇଛି ମନେ ପକାଇ ପିଲେ ପଦଟିକୁ କଳକଣ୍ଠ କଣ୍ଠେ କହିଲା ତା କଳକଣ୍ଠ ସ୍ୱରକୁ କୋଇଲିର ସ୍ୱରକୁ କବି କହୁଛନ୍ତି ସେ କୋଇଲିର ସ୍ୱର ନୁହେଁ ସେ ହେଉଛି ଉଷାଙ୍କର ସ୍ୱର ଉଷା ପ୍ରକୃତି ରାଣୀ ଉଷାଙ୍କର କଣ୍ଠସ୍ୱର ହେଉଛି କୋଇଲିର କଣ୍ଠସ୍ୱର ବା କୋକିଳ କଣ୍ଠରେ ଉଷା ସୀତାଙ୍କୁ ଡାକୁଛନ୍ତି ତେଣୁ ଉଷାଙ୍କ କଣ୍ଠସ୍ୱରକୁ କାହା ସହିତ ତୁଳନା କରାଯାଇଛି କୋକିଳ କଣ୍ଠ ସହିତ ତୁଳନା କରାଯାଇଛି ବା କୋଇଲିର କଣ୍ଠ ସହିତ ତୁଳନା କରାଯାଇଛି ତାପରେ ପିଲେ ପଞ୍ଚମ ପ୍ରଶ୍ନ ଦରସନ ଦିଅ ସତୀ ରାତି ପାହିଲା ଦରସନ ଦିଅ ସତୀ ରାତି ପା ଉକ୍ତପନ୍ତୀରେ ସତୀରେ ହର୍ଷୋଇ କାହିଁକି ହେଇଛି ସତୀରେ ହର୍ଷୋଇ କାହିଁକି ହୋଇଛି ନା ଯେତେବେଳେ ସମ୍ବୋଧନ ଆସେ ସମ୍ବୋଧନାର୍ଥେ ସତୀରେ ହେଉ ସଖୀ ହେଉ ଦୀର୍ଘଇ ଜାଗାରେ ହର୍ଷୋଇ ହୁଏ ଇଏ ହେଉଛି କ'ଣ ନା ଆମେ ପ୍ରଶ୍ନ ଗୁଡ଼ିକ ପାଇଲେ তা পিলা মানে দেখা ইয়া পরে আউথে তাকে আলোচনা করে দাওছি আমার উষা আসছেন বা আশ্রম সীতাক দর্শনপ্রাই নির্বাসিত সীতা দর্শনপি আসবা সময় কমিটি আসছেন কিভাবে দেখা হাওছেন তাঁকর আকাঙ্ক্ষা রয়েছে সীতা দর্শন করার্ফুটিতা পদ্মনেত্রকে নিয়ে আসছেন তা উপহার উপহার হচ্ছে ନିହାର ରୂପକ ମୁକ୍ତାକୁ ଉପହାର ଆଣିଛନ୍ତି ଡାକୁଛନ୍ତି କେଉଁଠି ନା ସତୀଙ୍କ ବାସ ବାହାରର ପ୍ରାଙ୍ଗଣ ବା ଅଗଣା ସେଇଠି ଆଇ ଡାକୁଛନ୍ତି ସୀତାଙ୍କୁ କେଉଁ କଣ୍ଠରେ ଡାକୁଛନ୍ତି କି ପ୍ରକାର କଣ୍ଠରେ ଡାକୁଛନ୍ତି ସେ ଡାକୁଛନ୍ତି କୋକଳ କଣ୍ଠରେ ବା କୋଇଲିର କଣ୍ଠ ସ୍ୱରରେ ସୀତାଙ୍କୁ ଡାକୁଛନ୍ତି ହେ ସତୀ ସୀତା ଦର୍ଶନ ଦିଅ ରାତି ପାଇଲାଣି ମୁଁ ଉଷା ପ୍ରକୃତି ରାଣୀ ଉଷା ତୁମ ଦର୍ଶନା ଭିଡ଼ାସି ତୁମ ଦର୍ଶନ ଅପେକ୍ଷାରେ ଅଛି ତୁମେ ମୋତେ ଦର୍ଶନ ଦିଅ ଆଉ ଟିକିଏ ସୂଚେଇ ଦେଉଛି ପିଲାମାନେ ପଞ୍ଚମ ପ୍ରଶ୍ନକୁ ଯେ ଉକ୍ତ ପଙ୍କତିରେ ସତୀ ହର୍ଷୋଇ ହୋଇଛି ଦର୍ଶନ ଦିଅ ସତୀ ରାତି ପାଇଲା ଦର୍ଶନ ଦିଅ ସତୀ ସତୀ ହର୍ଷୋଇ ହୋଇଛି କାରଣ ସମ୍ବୋଧନରେ ସତୀ ହର୍ଷୋଇ ହୁଏ ସଖୀ ସତୀ ଏସବୁ ହର୍ଷୋଇ ହେବ ଏ ହେଉଛି ଆମର ଆଜିର ପ୍ରଶ୍ନ ମାଧ୍ୟମରେ ପ୍ରତ୍ୟାଶିତ ଫଳ ପାଇଲେ পিল মানে নিশ্চিত ভাৱে লেখিব খাত লেখিলে এই সৰলাৰ্থ আছে দৰ আমাৰ দৰশন দি ৰাতি পাহা ই আচিব কি কচ ৰাজীৱ দৃশা জানকী দৰ্শন তৃষা হৃদয় বহি ইয়াত আছুচি ই প্ৰত্যেক পংক্তি গোটেই গোটেই সৰলাৰ্থ আকৌ তুমি খাত টিপিব প্ৰত্যাশিত ধাৰণা প্ৰত্যাশিত ফল যোন আমি পাওঁ তাক তুমি খাতেৰে স্থানিত কৰিব ଲିପିବଦ୍ଧ କରିବ ଲିପିବଦ୍ଧ କଲା ପରେ ଯାହା ଯାହା କ୍ଲିଷ୍ଟ ଅଂଶ ଅଛି ତୁମେ ତାକୁ ଦେଖି ଖାତାରେ ଲେଖି ପୁଣି ଆଉଥରେ ନିଜେ ମନେ ପକାଇବ ଯାହାକି ତୁମମାନଙ୍କ ପାଇଁ ଆବଶ୍ୟକ ପଡ଼ିବ ତେଣୁ ତୁମେ ସମସ୍ତଙ୍କୁ ଏଇ ଭାଗ ପାଇଁ ପ୍ରଥମ ଭାଗ ପାଇଁ ଆଲୋଚନାରେ ଅଂଶଗ୍ରହଣ କରିଛ ଅନୁଭବ କରିଛ ବିଷୟଟିକୁ ପ୍ରଥମରୁ ଅନୁଭବ କରିଛ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ପୁଣି ଆମେ ୟା ପରବର୍ତ୍ତୀ ଅଧ୍ୟାୟକୁ ବା ପରବର୍ତ୍ତୀ ଭାଗକୁ ଆମେ ଆସିବା